ଆଜି ଆମେ କଥା ହେବା ଭାରତର ଜଣେ ଏମିତି ମହାନ ଯୋଦ୍ଧାଙ୍କ ବିଷୟରେ ଯିଏ ନିଜ ସାହସ ଆଉ ବୁଦ୍ଧି ବଳରେ ଗୋଟେ ବିଶାଳ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲେ। ଆମେ କଥା ହେଉଛେ ଛତ୍ରପତି ଶିବାଜୀ ମହାରାଜଙ୍କ ବିଷୟରେ। ତାଙ୍କ ଜୀବନ କେବଳ ଯୁଦ୍ଧର କାହାଣୀ ନୁହେଁ, ବରଂ ଏହା ସ୍ୱାଭିମାନ, ନ୍ୟାୟ ଆଉ ଦୂରଦୃଷ୍ଟିର ଏକ ପ୍ରେରଣା। ତେବେ ଆସନ୍ତୁ ଆରମ୍ଭ କରିବା ଏହି ରୋମାଞ୍ଚକର ଯାତ୍ରା। ଭାରତର ସ୍ୱାଧୀନତା ଆଉ ସ୍ୱାଭିମାନର ପ୍ରତୀକ, ବାସ୍ ଏତିକି ହିଁ ଯଥେଷ୍ଟ ଛତ୍ରପତି ଶିବାଜୀ ମହାରାଜଙ୍କ ପରିଚୟ ପାଇଁ। କିନ୍ତୁ କେମିତି ଜଣେ ସାଧାରଣ ବାଳକ ଏତେ ବଡ଼ ପରିଚୟ ପାଇଲେ? ତାଙ୍କ ଜୀବନର ପୂରା କାହାଣୀ ଏହି ଗୋଟିଏ ଲାଇନ୍ ପଛରେ ହିଁ ଲୁଚି ରହିଛି। କହନ୍ତି ନା, ପ୍ରତ୍ୟେକ ବଡ଼ କାହାଣୀର ଆରମ୍ଭ ଏକ ସଙ୍କଟରୁ ହିଁ ହୁଏ। ଶିବାଜୀଙ୍କ କାହାଣୀ ବି ସେମିତି ଏକ ସମୟରେ ଆରମ୍ଭ ହେଲା, ଯେତେବେଳେ ଭାରତର ମାଟି ବିଦେଶୀ ଶାସକଙ୍କ ଅଧୀନରେ ଥିଲା ଆଉ ଲୋକମାନେ ଜଣେ ନୂଆ ନାୟକର ଅପେକ୍ଷାରେ ଥିଲେ। 1630 ମସିହା ଫେବୃଆରୀ 19 ତାରିଖ ମହାରାଷ୍ଟ୍ରର ଶିବନେରୀ ଦୁର୍ଗରେ ଗୋଟେ ଶିଶୁର ଜନ୍ମ ହେଲା, ଯିଏ ଆଗକୁ ଯାଇ ଇତିହାସର ମୋଡ଼ ବଦଳାଇ ଦେବାର ଥିଲା। ତାଙ୍କ ବାପା ଥିଲେ ଶାହାଜୀ ଭୋସଲେ ଆଉ ମା ଥିଲେ ବୀରମାତା ଜିଜାବାଇ। ତାଙ୍କଠାରୁ ସିଏ କେବଳ ଯୁଦ୍ଧକୌଶଳ ନୁହେଁ, ବରଂ ଧର୍ମ, ନ୍ୟାୟ ଆଉ ସବୁଠୁ ବଡ଼ କଥା ସ୍ୱରାଜର ଶିକ୍ଷା ପାଇଥିଲେ। ଆସନ୍ତୁ ଏବେ ସିଧା ଯିବା ସେଇ ସଂଘର୍ଷର କାହାଣୀକୁ, ଯେଉଁଠି ଜଣେ ଯୁବକ ସେ ସମୟର ବଡ଼ ବଡ଼ ସାମ୍ରାଜ୍ୟକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି। ଆଉ ମନେ ରଖନ୍ତୁ, ଏଇଟା ଖାଲି ଗୋଟେ ରାଜ୍ୟ ପାଇଁ ଯୁଦ୍ଧ ନଥିଲା, ଏଇଟା ଥିଲା ନିଜ ମାଟିର ସ୍ୱାଭିମାନ ଆଉ ସ୍ୱରାଜ ପାଇଁ ଏକ ସଂକଳ୍ପ। ବହୁତ କମ୍ ବୟସରୁ ହିଁ ଶିବାଜୀଙ୍କୁ ଗୋଟେ କଥା ବୁଝା ପଡ଼ିଯାଇଥିଲା ଯେ ପରାଧୀନତାର ଏହି ବେଡ଼ିକୁ ଭାଙ୍ଗିବାକୁ ପଡ଼ିବ। ଯେତେବେଳେ ବଡ଼ ବଡ଼ ରାଜା ମହାରାଜା ମୋଗଲଙ୍କ ଆଗରେ ମୁଣ୍ଡ ନୁଆଉଥିଲେ, ସେତେବେଳେ ଏହି ଯୁବକ ସେମାନଙ୍କ ଆଖିରେ ଆଖି ମିଶାଇ ନିଜ ଶାସନ ପାଇଁ ଲଢ଼ିବାର ସାହସ ଦେଖାଉଥିଲେ। କିନ୍ତୁ ଗୋଟେ ମଜା କଥା କ'ଣ ଜାଣନ୍ତି? ଶିବାଜୀଙ୍କ ସବୁଠୁ ବଡ଼ ହତିଆର ତାଙ୍କ ଖଣ୍ଡା ନଥିଲା, ବରଂ ଥିଲା ତାଙ୍କର ଦିମାଗ। ସେ ଜାଣିଥିଲେ ଯେ ବିଶାଳ ସେନା ସହିତ ସାମ୍ନାସାମ୍ନି ଲଢ଼େଇରେ ଜିତିବା ମୁସ୍କିଲ। ତେଣୁ ସେ ଗୋଟେ ଏମିତି ନୂଆ ଉପାୟ ବାହାର କଲେ ଯାହା ଶତ୍ରୁପକ୍ଷକୁ ପୂରାପୂରି ଚକିତ କରିଦେଉଥିଲା, ଆଉ ତାହା ହିଁ ଥିଲା ଗୋରିଲା ଯୁଦ୍ଧ। ଆଚ୍ଛା, ତେବେ ଏ ଗୋରିଲା ଯୁଦ୍ଧ ଜିନିଷଟା କ'ଣ? ଟିକେ କଳ୍ପନା କରନ୍ତୁ ତ, ଛୋଟ ଛୋଟ ସୈନ୍ୟଦଳ ପାହାଡ଼ିଆ ଅଞ୍ଚଳରେ ଲୁଚି ରହିଛନ୍ତି। ସେମାନେ ହଠାତ୍ ବିଜୁଳି ବେଗରେ ଶତ୍ରୁ ଉପରେ ଆକ୍ରମଣ କରନ୍ତି, ଆଉ ଶତ୍ରୁ କିଛି ବୁଝିବା ଆଗରୁ ପୁଣି ପାହାଡ଼ ଜଙ୍ଗଲରେ ଗାୟବ ହୋଇଯାନ୍ତି। ଏହି ଟେକ୍ନିକ୍ ବଡ଼ ବଡ଼ ସେନାକୁ ବି ହତାଶ ଆଉ ଦୁର୍ବଳ କରିଦେଉଥିଲା। ବର୍ଷର ଲଢ଼େଇ, ଅନେକ ତ୍ୟାଗ, ଏସବୁ ପରେ ଶେଷରେ ସେଦିନ ଆସିଲା ଯେତେବେଳେ ଜଣେ ବିଦ୍ରୋହୀ ନେତା ନିଜ ସ୍ୱପ୍ନକୁ ସତ କରି ଜଣେ ରାଜା ଭାବରେ ମାନ୍ୟତା ପାଇଲେ। ସେଇଠୁ ହିଁ ଆରମ୍ଭ ହେଲା ମରାଠା ସାମ୍ରାଜ୍ୟର ସୂର୍ଯ୍ୟୋଦୟ। 1674 ଇତିହାସର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ଷ। ଏହି ବର୍ଷଟାକୁ ମନେ ରଖିବା ଦରକାର, କାରଣ ଏହା କେବଳ ଗୋଟେ ତାରିଖ ନୁହେଁ, ବରଂ ଗୋଟେ ନୂଆ ଯୁଗର ଆରମ୍ଭ। ଆଉ ସେଇ ବର୍ଷ ହିଁ ରାଇଗଡ଼ ଦୁର୍ଗରେ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ଶିବାଜୀଙ୍କର ରାଜ୍ୟାଭିଷେକ ହେଲା। ସେ ଛତ୍ରପତି ଉପାଧି ଧାରଣ କଲେ। ଏଇଟା ଥିଲା ତାଙ୍କ ସାରା ଜୀବନର ସଂଘର୍ଷ ଆଉ ତ୍ୟାଗର ଫଳ। ଆଉ ଏହି ଦିନଠାରୁ ହିଁ ଏକ ନୂଆ, ଶକ୍ତିଶାଳୀ ଆଉ ସ୍ୱାଧୀନ ମରାଠା ସାମ୍ରାଜ୍ୟର ଜନ୍ମ ହେଲା। ତାଙ୍କ ଜୀବନଯାତ୍ରାକୁ ଯଦି ଦେଖିବା, 1630ରେ ଜନ୍ମ, 1674ରେ ରାଜ୍ୟାଭିଷେକ ଆଉ 1680ରେ ମୃତ୍ୟୁ। ମାନେ ମାତ୍ର 50 ବର୍ଷ। ଆଉ ଏଇ 50 ବର୍ଷ ଭିତରେ ସେ ଯାହା କରିଗଲେ, ତାହା ଆଗାମୀ ଶହ ଶହ ବର୍ଷର ଇତିହାସ ଲେଖିଦେଲା। କିନ୍ତୁ ଜଣେ ମହାନ ରାଜା ଖାଲି ଯୁଦ୍ଧ ଜିତେନି, ସେ ନିଜ ଲୋକଙ୍କ ମନକୁ ବି ଜିତେ। ତ ଶିବାଜୀଙ୍କ ଶାସନରେ ଏମିତି କ'ଣ ଖାସ୍ ଥିଲା ଯାହା ତାଙ୍କୁ ଜଣେ ଯୋଦ୍ଧା ସହିତ ଜଣେ ଆଦର୍ଶ ଶାସକ ବନାଇଥିଲା? ଆସନ୍ତୁ ଦେଖିବା। ପ୍ରଥମେ ତ ତାଙ୍କର ଅଦମ୍ୟ ସାହସ ଆଉ ଧୈର୍ଯ୍ୟ, କେବେ ବି ହାର ମାନୁନଥିଲେ। 2ରେ ସେ ଜଣେ ଜବରଦସ୍ତ ପ୍ରଶାସକ ଥିଲେ, ସବୁକିଛି ପୁରା ସିଷ୍ଟମେଟିକ୍। 3ରେ, ଆଉ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ସେ ସବୁ ଧର୍ମକୁ ସମ୍ମାନ ଦେଉଥିଲେ ଆଉ ତାଙ୍କ ସେନାରେ ସବୁ ବର୍ଗର ଲୋକ ଥିଲେ। ଆଉ ଶେଷରେ ସେ ସେଇ କେଇଜଣ ଶାସକଙ୍କ ଭିତରୁ ଜଣେ ଥିଲେ ଯିଏ ସମୁଦ୍ରର ଶକ୍ତିକୁ ବୁଝିଥିଲେ ଆଉ ଏକ ଦମଦାର ନୌସେନା ତିଆରି କରିଥିଲେ। ଏତେ ବର୍ଷ ବିତିଗଲାଣି, କେତେ ରାଜା ଗଲେ, କେତେ ସାମ୍ରାଜ୍ୟ ଆସିଲା ଗଲା, କିନ୍ତୁ ଶିବାଜୀଙ୍କ ନାଁ ଆଜି ବି ଲୋକଙ୍କ ମନରେ ଅଛି। କାହିଁକି? ଏମିତି କ'ଣ ଯାଦୁ ଅଛି ତାଙ୍କ କାହାଣୀରେ ଯାହା ତାଙ୍କୁ ଆଜି ବି ଅମର କରି ରଖିଛି? କାରଣ ତାଙ୍କ କାହାଣୀ କେବଳ ଇତିହାସ ବହିର ଗୋଟେ ପାଠ ନୁହେଁ, ଏହା ହେଉଛି ସାହସର, ସ୍ୱାଭିମାନର ଆଉ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର ଗୋଟେ ଜୀବନ୍ତ ଉଦାହରଣ। ଆଜିର ପିଢ଼ିଙ୍କ ପାଇଁ ଏହା ଏକ ଶିକ୍ଷା ଯେ ମନରେ ଯଦି ଜିତ୍ ଥାଏ, ତେବେ କିଛି ବି ଅସମ୍ଭବ ନୁହେଁ। ହଉ, ତେବେ ଏଇ ଆଲୋଚନାକୁ ଶେଷ କରିବା ଆଗରୁ ଗୋଟେ ପ୍ରଶ୍ନ ଟିକେ ଭାବିବା। ଶିବାଜୀ ମହାରାଜଙ୍କ ପାଖରେ ତ ଅନେକ ଗୁଣ ଥିଲା,
ତାଙ୍କର ସାହସ, ତାଙ୍କର ଚାଲାକି, ତାଙ୍କର ନ୍ୟାୟ କରିବାର ତରିକା କିମ୍ବା ସମସ୍ତଙ୍କୁ ଏକାଠି ନେଇ ଚାଲିବାର କ୍ଷମତା। ଆଜିର ଏ ବଦଳୁଥିବା ଦୁନିଆରେ ଏସବୁ ଭିତରୁ କେଉଁ ଗୁଣଟା ସବୁଠୁ ବେଶୀ ଦରକାର ବୋଲି ଲାଗୁଛି, ଏହାର ଉତ୍ତର ଆମକୁ ନିଜ ଭିତରେ ହିଁ ଖୋଜିବାକୁ ପଡ଼ିବ।